ସାଇରାମ ଫ୍ରେଣ୍ଡସ୍, ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଲିଜ୍ କୁକିଂକୁ। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଆଇଟମ୍ ଭେଣ୍ଡି ଆଳୁ ଛୁଇଁ ବେସର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠି ବଡ଼ ସାଇଜ୍ର ଆଳୁ 3ଟା ନେଇଯାଇଛି, ଗୋଟେ ବାଇଗଣ ନେଇଛି, ଭେଣ୍ଡି 4 5ଟା ନେଇଛି, ଛୁଇଁ 3ଟା ନେଇଛି, ଲାଲ ଟମାଟର ବଡ଼ ସାଇଜ୍ର 2ଟା ନେଇଛି। ମସଲା ପାଇଁ ନେଇଛି ଗୋଟେ ବଡ଼ ପିଆଜ, 8 9 କୁଲା ରସୁଣ, 2 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା ଆଉ 4 5ଟା ଶୁଖିଲା ଲଙ୍କା ନେଇଛି। ତାକୁ ମିଶାଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଭଲ ଭାବେ ଚିକଣ କରି ତାକୁ ବାଟି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା ଆଉ ତେଲକୁ ଭଲ ଭାବେ ଗରମ ହେଲା ପରେ ଯାଇ ଆମେ ତା ଦେହରେ ଫୁଟଣ ଦେବା। ଏଠି ଫ୍ରେଣ୍ଡସ୍, ମୁଁ ପଞ୍ଚୁ ଫୁଟଣ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଜିରା କିମ୍ବା ସୋରିଷ ଫୁଟେଇ ପାରିବେ। ପଞ୍ଚୁ ଫୁଟଣର ଫ୍ଲେଭର ଟିକେ ଭଲ ଆସେ ମେଥି ଆଉ କଳା ଜିରାର, ସେଥିପାଇଁ ମୁଁ ଏଠି ଫୁଟଣ ୟୁଜ୍ କରିଛି। ଆପଣ ଚାହିଁଲେ ଜିରା କିମ୍ବା ସୋରିଷ ଫୁଟେଇ ପାରିବେ। ଦେଖନ୍ତୁ, ଆମ ଫୁଟଣ ଏବେ ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ଆମେ ଭଲ ଭାବେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ଭଲ ଭାବେ ଭାଜିଲେ ତାର କଲର୍ଟା ଟିକେ ଭଲ ଆସେ ଆଉ ଖାଇବାକୁ ବି ଭଲ ଲାଗେ ଆଳୁଟା, ଆଉ ଆମର ତରକାରୀରେ ବି ଆଳୁଟା ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ଆମେ ଆଳୁକୁ ଭଲ ଭାବେ ଭାଜିଦେଲେ। ଦେଖନ୍ତୁ, ଆମର ଆଳୁ ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏହିପରି ଭାବରେ ଆମେ ଭାଜିଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବେ କଷିଦେବା। ଏବେ ଆମେ ଆ ଦେହରେ କୌଣସି ପ୍ରକାର ଅଲଗା ମସଲା ୟୁଜ୍ କରିବାନି, କାରଣ ଆମେ ସବୁ ମସଲା ବାଟି ଦେଇଛେ। ଏବେ ଖାଲି ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯଦି ରାଗ ବେଶୀ ଖାଆନ୍ତି, ତାହେଲେ ଏଥର ଆଉ ଲଙ୍କା ପାଉଡ଼ର ୟୁଜ୍ କରିପାରିବେ, କି କଲର୍ ଯଦି ଅଧିକା ଚାହାନ୍ତି ତାହେଲେ ଲଙ୍କା ୟୁଜ୍ କରିପାରିବେ। ମୁଁ ଏଠି ଦେଖନ୍ତୁ ଟମାଟର ଦେଇଦେଇଛି। ଏଠି ଆପଣ ଟମାଟରକୁ କମ୍ ବହୁତ ବି କରିପାରିବେ। ଯଦି ବେଶୀ ଖଟା ଖାଇବାକୁ ପସନ୍ଦ, ତାହେଲେ ଆପଣ ଆଉ ଅଧିକା ଟମାଟର ଦେଇପାରିବେ, ଆଉ ଯଦି ଖଟା ପସନ୍ଦ ନୁହେଁ ତାହେଲେ କମ୍ ଟମାଟୋ ବି ଦେଇପାରିବେ। ଆଉ ଯଦି ଚାହିଁବେ, ଏଠି ଆମ୍ବୁଲ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଆମ୍ବୁଲ ପସନ୍ଦ, ତାହେଲେ ଏଥିରେ ଆମ୍ବୁଲ ବି ଦେଇପାରିବେ। ମୁଁ ଏଥିରେ ଟମାଟୋ ନେଇକି ବନେଇଛି, ଆଉ ମୁଁ ଏଇଟା 4 5 ଜଣ ଲୋକ ଖାଇଲା ଭଳିଆ ମୁଁ ବନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ, ଯେତେ ମେମ୍ବର ଥିବେ, ଆପଣ ସେଇ ହିସାବରେ ପରିବା ୟୁଜ୍ କରିପାରିବେ। ଏବେ ଆମ ମସଲା କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣିଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କର କେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି ଆଳୁ ଆଉ ବାଇଗଣକୁ ସିଝିବା ପାଇଁ। ଏବେ ଆମେ ଢାଙ୍କୁଣୀ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣି ଫୁଟି ଆସିଲେ ହିଁ ଆମେ ତା ଦେହରେ ବାଇଗଣ ପକାଇବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଆମେ ଏବେ ବାଇଗଣ ପକାଇଦେବା। ଆଉ ସବୁବେଳେ ମନେ ରଖିବେ ଫ୍ରେଣ୍ଡସ୍, ପାଣି ଫୁଟିଲା ପରେ ହିଁ ବାଇଗଣ ୟୁଜ୍ କରିବେ, ନଚେତ୍ ବାଇଗଣ କଇଁଥା ହେଇଯିବ, ସିଝିବନି ଭଲସେ। ଏବେ ଆମେ ତାକୁ କଭର୍ କରିଦେବା। କଭର୍ କରିକିରି ଆଳୁ ବାଇଗଣ ସିଝିବା ପାଇଁ ଛାଡ଼ିଦେବା। ଏଠି ଫ୍ରେଣ୍ଡସ୍, ଆପଣ ବଡ଼ି ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରେ ବଡ଼ି ଅଛି, ତାହେଲେ ଆପଣ ବଡ଼ିକୁ ଭାଜିକି ଏଥିରେ ଦେଇପାରିବେ। ମୋ ପାଖେ ବଡ଼ି ନଥିଲା, ମୁଁ ତେଣୁ ବଡ଼ି ଦେଇନି। ଯଦି ଆପଣ ବଡ଼ି ଦେବେ, ତା ଟେଷ୍ଟଟା ବି ଆହୁରି ଭଲ ଆସିବ। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଟିକେ ଚେକ୍ କରିଦେବା ଆଳୁ ସିଝିଛି କି ନାହିଁ। ସିଝିଗଲାଣି, ଆଉ ଅଳ୍ପ ସମୟ ସିଝିବ। ଆଉ 1-2 ମିନିଟ୍ ସିଝିଗଲେ ଆମର ସିଝିଯିବ। ତାପରେ ଆମେ ଛୁଇଁ ଆଡ଼୍ କରିବା। ଏବେ ଆମେ ଆଉ ଟିକେ କଭର୍ କରିକିରି ରଖିଦେବା 2 ମିନିଟ୍ ସିଝିବା ପାଇଁ। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭେଣ୍ଡିକୁ ଟିକେ ତେଲ ଦେଇକି ହାଲକା ଭାଜିକି ରଖିଦେଇଛି, କାରଣ ଭେଣ୍ଡିକୁ ଆମେ ଡାଇରେକ୍ଟ ୟୁଜ୍ କରିବାନି, ସେଇଟା ନାଳ ଲାଗିବ। ତେଣୁ ଟିକେ ହାଲକା ଭାଜିକି ମୁଁ ରଖିଦେଇଛି। ଆମେ ଏଇଟା ଲାଷ୍ଟରେ ଆଡ଼୍ କରିବା। ଆଳୁ ଆମର ଏବେ ସିଝି ଆସିଲାଣି। ଏବେ ଆମେ ଛୁଇଁ ପକାଇଦେବା। ଛୁଇଁ ପକାଇକି ତାକୁ 2ରୁ 3 ମିନିଟ୍ ଆମେ ସିଝେଇବା ପାଇଁ ଦେବା। 2-3 ମିନିଟ୍ ଭିତରେ ଛୁଇଁ ଆମର ସିଝିଯିବ। ବେଶୀ ସମୟ ସିଝେଇବାନି, ନହେଲେ ସେଇଟା ଫିଟିଯିବ। ଆଉ ଛୁଇଁ ଗୁଡ଼ା ଫିଟିଗଲେ ତରକାରୀ ଭଲ ଲାଗିବନି। 2-3 ମିନିଟ୍ ଭିତରେ ଆମର ସଜନା ଛୁଇଁ ଆରାମସେ ସିଝିଯିବ। ଦେଖନ୍ତୁ, ଛୁଇଁର କଲର୍ ବି ବହୁତ ଭଲ ଅଛି ଆଉ ଛୁଇଁ ବି ସିଝି ଆସିଲାଣି। ଏବେ ଆମେ ଭେଣ୍ଡି ଆଡ଼୍ କରିଦେବା। ବାସ୍, ଭେଣ୍ଡି ପକାଇକି ଆକୁ ବି 1ରୁ 2 ମିନିଟ୍ ସିଝାଇବା। ତାପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା, ଆମର ତରକାରୀ ହେଇଯିବ। ବାସ୍, ଏବେ ଆମେ କଭର୍ କରିଦେବା। ବାସ୍, 2 ମିନିଟ୍ ପାଇଁ, ବେଶୀ ସମୟ ରଖିବାନି। ଆମେ ଏତିକି ଗ୍ରେଭି ରଖି ହିଁ ଗ୍ୟାସ୍ ବନ୍ଦ କରିଦେବା, କାରଣ ଇଏ ବନ୍ଦ ହେଲା ପରେ ଆଉ ଟିକେ ଗ୍ରେଭି କମିଯିବ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଗରମା ଗରମ ଭାତ କି ରୁଟି ସାଙ୍ଗରେ ଆମେ ପରସି ଦେବା। ତେବେ ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ରହିଲି, bye, have a good day.